ଗଣତନ୍ତ୍ରର ମନ୍ଦିରରେ ହଙ୍ଗାମା, ପୋଡିୟମ ଭିତରକୁ ଧସେଇ ପଶିବା, କାଗଜ ଚିରି ଉଡ଼ାଇବା, ସ୍ଥିତି ନିୟନ୍ତ୍ରଣ ପାଇଁ ଆସିଥିବା ମାର୍ଶଲମାନଙ୍କୁ ଧକ୍କା ମାରିବା, ଏସବୁ ଦୃଶ୍ୟ ଏବେ ଆସୁଛି ଗଣତନ୍ତ୍ରର ମନ୍ଦିର ସଂସଦ ଭିତରୁ। କରୋନା, ଦରବୃଦ୍ଧି ଓ କୃଷି ଆଇନକୁ ନେଇ ଚର୍ଚ୍ଚା ପାଇଁ ବୁଧବାର ରାଜ୍ୟସଭାରେ ଏକାଠି ହୋଇଥିଲେ ସାଂସଦମାନେ। ହେଲେ ଆଲୋଚନା ତ ହେଲା ନାହିଁ, କିନ୍ତୁ ବିରୋଧୀଙ୍କ ହଙ୍ଗାମାରେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା, ଯେଉଁଥିପାଇଁ ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ସରକାର। 8 ମନ୍ତ୍ରୀ 48 ମିନିଟ୍ ଲମ୍ବା ପ୍ରେସମିଟ୍ କରି କହିଛନ୍ତି ପୁରା ଘଟଣାକ୍ରମ, ବିରୋଧୀଙ୍କ ବିରୁଦ୍ଧରେ ଆଣିଛନ୍ତି ସଂସଦ ନ ଚଳାଇଦେବାର ସଙ୍ଗୀନ ଅଭିଯୋଗ, ବିରୋଧୀ କ୍ଷମା ମାଗିବା କଥା କହିଛନ୍ତି ସରକାର। ପ୍ରେସମିଟ୍ରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ପୀୟୂଷ ଗୋଏଲ, ମୁକ୍ତାର ଆବାସ ନକ୍ଭି, ଧର୍ମେନ୍ଦ୍ର ପ୍ରଧାନ, ଭୂପେନ୍ଦ୍ର ଯାଦବ, ଅନୁରାଗ ଠାକୁର, ଅର୍ଜୁନ ମେଘୱାଲ, ବି ମୁରଲୀଧରନ ପ୍ରମୁଖ ଉପସ୍ଥିତ ରହିଥିଲେ। 8 ମନ୍ତ୍ରୀ ବସି କରିଥିଲେ 48 ମିନିଟର ଲମ୍ବା ପ୍ରେସମିଟ୍। ପୁରୀ ମେଜରିଟି ଚାହତି ହେ କି ହାଉସ ଚଲେ, ପୁରୀ ମେଜରିଟି ସରକାର କେ ପକ୍ଷ ମେ, ପୁରୀ ମେଜରିଟି ଚାହତି ହେ କି ଡିବେଟ ହୋ, ଡିସ୍କସନ ହୋ, କାର୍ଯ୍ୟବାହୀ ସୁଚାରୁ ରୂପ ସେ ଚଲେ, ଲେକିନ ବିପକ୍ଷ ଇସ୍ ବାତ କୋ ହଜମା ନହିଁ ପାୟା କି ଉନକେ ବାତ ସେ ଦେଶ ପୁରୀ ତରିକେ ସେ ଉନସେ କୁଛ ଅପେକ୍ଷା ନା ରଖତେ ହୁଏ ଅବ ଉନ୍ହୋନେ ଗିଭ ଅପ କର ଦିଆ ଇସ୍ ଅପୋଜିସନ କେ ଉପର। ବିରୋଧୀଙ୍କ ବିରୋଧରେ 8 ମନ୍ତ୍ରୀ ଆଣିଛନ୍ତି 8 ବଡ଼ ଅଭିଯୋଗ, ବିରୋଧୀ ଅଧିବେଶନକୁ ନଷ୍ଟ କରିବାକୁ ନିଷ୍ପତ୍ତି ନେଇସାରିଛନ୍ତି, ତେଣୁ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। କରୋନା, ମହଙ୍ଗା, କୃଷି ବିଲ୍ ଉପରେ ଆଲୋଚନା କରିବାକୁ ସରକାର ପ୍ରସ୍ତୁତ ଥିଲେ, ବିରୋଧୀମାନେ ପେଗାସସ୍ ଉପରେ ଜିଦ୍ ଧରିଥିଲେ। 2004-2014 ପର୍ଯ୍ୟନ୍ତ ୟୁପିଏ ସରକାର ବିନା ଆଲୋଚନାରେ 10,000 ବିଲ୍ ପାସ୍ କଲେ, ଆମେ ଆଲୋଚନା କରିବାକୁ ଚେଷ୍ଟା କଲୁ। ନିଲମ୍ବିତ ହୋଇଥିବା 6 ସାଂସଦ ଗ୍ଲାସ୍ ଭାଙ୍ଗି ଘରେ ପ୍ରବେଶ କରିବାକୁ ଚାହୁଁଥିଲେ, ଏହି ସମୟରେ ମହିଳା ମାର୍ଶଲ ଆହତ ମଧ୍ୟ ହୋଇଥିଲେ। 9 ଅଗଷ୍ଟରେ ଟେବୁଲ ଉପରେ ଚଢ଼ି ରୁଲ୍ବୁକ୍କୁ ଚେୟାର ଆଡ଼କୁ ଫୋପାଡ଼ି ଦିଆଯାଇଥିଲା, ବିରୋଧୀ ଦଳର ମହିଳା ସାଂସଦମାନେ ଲେଡି ମାର୍ଶଲଙ୍କ ସହ ଝଗଡ଼ା କରିଥିଲେ, ଯାହା ଭିଡିଓ ଫୁଟେଜରେ ସ୍ପଷ୍ଟ ହୋଇଛି। କେହି ବାହାରୁ ଆସିନଥିଲେ, ଗୃହରେ ମାତ୍ର 30 ଜଣ ସୁରକ୍ଷାକର୍ମୀ ଥିଲେ। ବିରୋଧୀ କେବଳ କଥାବାର୍ତ୍ତା ଏବଂ ବିଭାଜନ ସମୟରେ ଶାନ୍ତ ରହିଲେ, ବାକି ସମୟରେ ଗୃହରେ ହଙ୍ଗାମା କରିଥିଲେ। ପ୍ରେସମିଟ୍ କରି 8 ମନ୍ତ୍ରୀ ବିରୋଧୀଙ୍କ ବିରୋଧରେ ଆଣିଛନ୍ତି ଏହି 8 ବଡ଼ ଅଭିଯୋଗ। ଏନେଇ ସେମାନେ କହିଛନ୍ତି ବିରୋଧୀ ସେମାନଙ୍କ ଆଚରଣ ପାଇଁ କ୍ଷମା ମାଗନ୍ତୁ। 2014-2014 ଜୁଲାଇ 19 ଆରମ୍ଭ ହୋଇଥିବା ସଂସଦର ମୌସୁମୀ ଅଧିବେଶନ 13 ଅଗଷ୍ଟ ଯାଏଁ ଚାଲିବାର ଥିଲା, ହେଲେ ବିରୋଧୀଙ୍କ ହଙ୍ଗାମା ପରେ ଉଭୟ ଗୃହ କାର୍ଯ୍ୟକୁ ଆଗୁଆ ମୁଲତବୀ ଘୋଷଣା କରି ଦିଆଯାଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।